ଶିଖିବା ଏଜ୍ କିପରି ବାହାର କରିବା ବା ବୟସ କିପରି ବାହାର କରିବା। ବୟସ କିପରି ବାହାର କରିବା ଆଜି ଶିଖିବା। ଆଜିର ତାରିଖ ଦିନ ମାସ ବର୍ଷ। ଆଜି କେତେ ତାରିଖ? 22 ତାରିଖ ମାସ 11 ବର୍ଷ 2023। ଜନ୍ମ ତାରିଖ ଦିନ 12 ତାରିଖ ମାସ 10 ମାସ ବର୍ଷ 2002। ପ୍ରଥମ କ'ଣ କରିବା? ଏପଟୁ ମାଇନସ୍ କରିବାନି। ପ୍ରଥମ ଦିନକୁ ମାଇନସ୍ କରିବା, ତାପରେ ମାସକୁ, ତାପରେ ବର୍ଷକୁ। 2ରୁ 2 ଗଲେ 0, 2ରୁ 1 ଗଲେ 1, 1ରୁ 0 ଯାଉ କି ନାହିଁ 1, 1 ଆସିଲା। 1ରୁ 1 ଗଲେ 0, 3ରୁ 2 ଗଲେ 1, 2ରୁ 0 ଯିବ ନାହିଁ, 2କୁ 2 ଉଡ଼ିଲା 0 0, 2ରୁ 2 ଗଲେ 0। এইটা ହେଲା ତାହାର ବୟସ। 10 ଦିନ 1 ମାସ 21 ବର୍ଷ। 21 ବର୍ଷ 1 ମାସ 10 ଦିନ। ଆଉ ଗୋଟେ ଶିଖିବା ଆଜିର ତାରିଖ 15 ତାରିଖ 9 ମାସ 2023। ଜନ୍ମ ତାରିଖ 5 ତାରିଖ 6 ମାସ 2000। ଦେଖିବା, ବିয়োଗ କରିବା। 5ରୁ 5 ଗଲେ 0, 1ରୁ 0 ଗଲେ 1, 9ରୁ 6 ଗଲେ 3, 0କୁ 0 ଉଡ଼ିଲା। 3ରୁ 0 ଗଲେ ଯିବ କି ନାହିଁ, 3କୁ 3 ଉଡ଼ିଲା, 2କୁ 2 ଉଡ଼ିଲା, 0ରୁ 0 ଗଲେ 0, 2ରୁ 2 ଗଲେ 0। କେତେ ହେଲା? ତାର ବୟସ 23 ବର୍ଷ 3 ମାସ 10 ଦିନ। ଭିଡ଼ିଓଟି ଭଲ ଲାଗିଲା ଯଦି ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ।